ବଚନ, ଏକବଚନ, ବହୁବଚନ। ଆମେ ଆଜି ଗୋଟେ ବିଭକ୍ତି, ତାର ଏକବଚନ ବହୁବଚନ କ'ଣ? ଏକବଚନ ହେଉଛି ଜଣେ ଥିଲେ, ବହୁବଚନ ହେଉଛି ଅନେକ ଥିଲେ, ଏକଥା ଆମେ ଆଗରୁ ଜାଣିଛେ। ତାହେଲେ ବିଭକ୍ତି ହେଉଛି 7 ପ୍ରକାର: ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାହେଲେ ଏଇ ବିଭକ୍ତି କେଉଁ କ୍ଷେତ୍ରରେ ୟୁଜ୍ ହୁଏ, ମାନେ କେମିତି ବ୍ୟବହାର ହୁଏ, ତା ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ବିଭକ୍ତି ପ୍ରାୟତଃ ଲାଗେ ନାହିଁ। ଦ୍ୱିତୀୟ ବିଭକ୍ତି କୋଉଙ୍କୁ, ମାନଙ୍କୁ, ତୃତୀୟ ରେ ଦ୍ୱାରା, ମାନଙ୍କ ଦ୍ୱାରା, ଚତୁର୍ଥୀ କୋଉଙ୍କୁ, କି, ମାନଙ୍କୁ, ରୁ ଠାରୁ, ମାନଙ୍କ ଠାରୁ, ଷଷ୍ଠୀ ହେଉଛି ରଙ୍କର, ମାନଙ୍କର, ସପ୍ତମୀ ରେ ଠାରେ, ମାନଙ୍କ ଠାରେ। ଏହି କ୍ଷେତ୍ରରେ ଆମେ ବ୍ୟବହାର କରିବା। ତାହେଲେ ପ୍ରଥମ ବିଭକ୍ତି ଇଏ ହେଉଛି ବେସିକ୍ ନଲେଜ, ତେଣୁକରି ଆମେ ଟିକେ ସ୍ପିଡ଼ ଯିବା। ଏ କଥା ଆମେ ଆଗରୁ ପଢ଼ିଛେ, ଖାଲି ପୁରୁଣା ମାନେ କ୍ଲିୟର ପାଇଁ ଆମେ ପୁଣି ଥରେ ରିଭାଇଜ୍ କରିଦେଉଛେ। ପ୍ରଥମ ବିଭକ୍ତି କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ତାହେଲେ ପ୍ରଥମ ବିଭକ୍ତି କର୍ତ୍ତା କାରକରେ ହୁଏ। ଗୋଦାବରୀଶ ଜଣେ କବି ଥିଲେ। ତାହେଲେ କିଏ ଥିଲେ? ଗୋଦାବରୀଶ। ଗୋଦାବରୀଶ ହେଉଛି କର୍ତ୍ତା। ତୁମେ ପରୀକ୍ଷାରେ ଭଲ କର, ତୁମେ ହେଉଛ କର୍ତ୍ତା, ତେଣୁକରି ପ୍ରଥମ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତି କରଣ କାରକରେ, ସରି, ତୃତୀୟ ବିଭକ୍ତି ପଳେଇ ଆସିଲା। ଦ୍ୱିତୀୟ ବିଭକ୍ତି କର୍ତ୍ତୃବାଚ୍ୟରେ କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ। ରାମ ରାବଣକୁ ମାରିଲେ ବା ନିହତ କଲେ, ତା ରାବଣକୁ ଟିକୁ ଦ୍ୱିତୀୟ ଆସିଗଲା। ପିଲାଟି ବହିଟି ପଢ଼ୁଛି, ପିଲାଟି, ପିଲା କ'ଣ କର୍ତ୍ତା, ବହି ହେଉଛି କର୍ମ, ତେଣୁକରି ଦ୍ୱିତୀୟ ବିଭକ୍ତି। ଦିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ତୁମକୁ ଦିକ୍, ମୋତେ ଦିକ୍, କାମଦେବଙ୍କୁ ଦିକ୍, ରାନୀ ପଣ୍ଡାକୁ ଦିକ୍, ସିଦ୍ଧାନ୍ତକୁ ଦିକ୍, ଅନୁଭବକୁ ଦିକ୍, ବର୍ଷାକୁ ଦିକ୍। ଏହି କ୍ଷେତ୍ରରେ ଆମେ ଦିକ୍ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ଲଗାଇ ପାରିବା। ତୃତୀୟ ବିଭକ୍ତି କରଣ କାରକରେ ତୃତୀୟ ବିଭକ୍ତି ହୁଏ। କୃଷକଟି ଦାଆରେ ଧାନ କାଟୁଛି। କୃଷକଟି କେଉଁଥିରେ କାଟୁଛି? ଦାଆରେ ଧାନ କାଟୁଛି। କୃଷକଟି ହେଉଛି କର୍ତ୍ତା, କାଟୁଛି ହେଉଛି କ୍ରିୟା, ଧାନ ହେଉଛି କର୍ମ, ଦାଆରେ ହେଉଛି କରଣକାରକ, ତେଣୁକରି ଦାଆରେ ହେଉଛି କରଣକାରକ, ତୃତୀୟ ବିଭକ୍ତି ଲାଗିଲା। ସେ ତାକୁ ଭୁଜାଲିରେ ହାଣିଲା। କେଉଁଥିରେ ହାଣିଲା? ଭୁଜାଲି। ଭୁଜାଲି ହେଉଛି କ'ଣ? କରଣକାରକ, ସେଥିପାଇଁ ତୃତୀୟ ବିଭକ୍ତି ଲାଗିଲା। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। କ୍ରିୟା ବିଶେଷଣ, ପିଲାଟି ଜୋରରେ ଦୌଡ଼ୁଛି, ପିଲାଟି ଦୌଡ଼ୁଛି ଯଦି ହେଇଥା, ତାହେଲେ ଇଏ ପିଲାଟି କର୍ତ୍ତା ହେଇଥା, ଇଏ ହେଉଛି ଭର ହେଇଥା, କିନ୍ତୁ ଜୋରରେ, ଜୋରରେ ହେଉଛି ଇଏ ହେଉଛି ବିଶେଷକୁ ବିଶେଷଣ କଲା, ବିଶେଷ, ତେଣୁକରି ଜୋରରେ ହେଉଛି ବିଶେଷଣ। ପବନ ଧୀରେ ଧୀରେ ବହୁଛି। ଚଞ୍ଚଳି ଆସିଲା ଖରେ, ମାନେ ଖରାରେ ଆସିଲା, ଆସିଲା ତ ଆସିଲା, ପୁଣି ଖରାରେ ଆସିଲା, ଇଏ କ'ଣ କ୍ରିୟାଟାକୁ ବିଶେଷଣ କରୁଛି, ତେଣୁକରି ଦ୍ୱିତୀୟ ବିଭକ୍ତି ଲାଗିଲା। ଚତୁର୍ଥୀ ବିଭକ୍ତି, ଏ ତୃତୀୟ ବିଭକ୍ତି ଲାଗିଥିଲା, ସରି, ଚତୁର୍ଥୀ ବିଭକ୍ତି ସମ୍ପାଦନ କରିବାକୁ ଚତୁର୍ଥୀ ବିଭକ୍ତି ହୁଏ। ରାଜା ବ୍ରାହ୍ମଣଙ୍କୁ ଭୂମି ଦାନ କଲେ, ଭିକ୍ଷୁକକୁ ଭିକ୍ଷା ଦିଅ, ଏହି କ୍ଷେତ୍ରରେ ହେବ ଚତୁର୍ଥୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଅପାଦାନ କରିବାକୁ ପଞ୍ଚମୀ ବିଭକ୍ତି। ବୈତରଣୀ ଗୋନାସିକା ପର୍ବତରୁ ବାହାରିଛି, ଟିକୁରାକୁରୁ ପଞ୍ଚମୀ। ପାଚିଲା ଆମ୍ବଟି ଗଛରୁ ପଡ଼ିଲା, କେଉଁଠି ପଡ଼ିଲା? ଗଛରୁ ପଡ଼ିଲା, ହେଇଗଲା ପଞ୍ଚମୀ ବିଭକ୍ତି। ଷଷ୍ଠୀ ବିଭକ୍ତି ଷଷ୍ଠୀ ବିଭକ୍ତି କାହାର ଅନ୍ୟ ସହିତ ସମ୍ବନ୍ଧ ଥିଲେ, ଯାହାର ସମ୍ବନ୍ଧ ଥାଏ ତାହାକୁ ଷଷ୍ଠୀ ପଦ କହନ୍ତି। ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ହୁଏ। ସାଧାରଣତଃ କ୍ରିୟାପଦ ସହିତ ସମ୍ବନ୍ଧ ପଦରେ ଅନ୍ୟ ସହ ନଥାଏ, ତେଣୁ ସମ୍ବନ୍ଧ ପଦ କାରକର ଅନ୍ତର୍ଭୁକ୍ତ ନୁହେଁ। ଉଦାହରଣ, ରାମର ଘର ଭାଙ୍ଗିଲା, ଘର ର ଟିକୁରାକୁ ର ଆସିଗଲା ଷଷ୍ଠୀ, ତେଣୁକରି ଷଷ୍ଠୀ। ସପ୍ତମୀ ବିଭକ୍ତି ଅଧିକରଣ ସପ୍ତମୀ ବିଭକ୍ତି ହୁଏ। ବାବୁ ଘରେ ନାହାନ୍ତି, ଘରେ ଟିକୁରାକୁ ରେ ଆସିଗଲା ସପ୍ତମୀ, ରେ ଦେଶରେ ସପ୍ତମୀ। ଆଉ କ'ଣ ଅଛି? ଭାବେ, ଭାବ ଅର୍ଥରେ, ସୂର୍ଯ୍ୟଙ୍କ ଉଦୟରେ ଆସିଗଲା ସପ୍ତମୀ, ଆଗମନରେ, ରୋଷେଇରେ ହେଇଗଲା ସପ୍ତମୀ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଗକୁ, କାରଣ ଏକ୍ଜାମ୍ ଅଛି, ସବୁ ପିଲାଙ୍କ ପାଖରେ ଏହା ପହଞ୍ଚିବା ନିହାତି ଜରୁରୀ। କମ୍ପିଟିସନ୍ ସିଂହ ସହ ହେବା ଦରକାର, ଚୁହା ସହ ନାହିଁ, ତେଣୁକରି କମ୍ପିଟିସନ୍ ଜୋରଦାର କରନ୍ତୁ। ଜୟ ହିନ୍ଦ।